ଅଗାଧ ଦୁଆରି ନଈଶୁଆରେ ପଡ଼ିଯାଇଥିଲି ସିନା, ଗାଧେଇଛି କେତେବେଳେ, ଲକ୍ଷେ ଲୋକଙ୍କୁ ପଛ କରି ମନଯାନ ଚଢ଼ି କାଳିଆ ନାରଦ ଆସିଲେ, ଦେହ କୁଟି ହେଇଦେଇ ମାଉସୀ ଘରେ ଓହ୍ଲେଇ ଗଲେ ଥୋକେ, ସୁଲୋଚନାକୁ ଧରି ପଚିଶଟା ଫେରାର ହବା ସଭିଏଁ ଦେଖିଲେ ଦିନ ଦିଭରେ, ମୁଁ ନଥିଲି କାଳେ। କୁଳଲେଉଟା ପତରକୁ ଦେଖ, ଜିରେଇ ପାରିଲାନି ଅକାତ କାତ ପାଣି, ପାହାଡ଼ ଚଢ଼ୁଥିବା ମେଘ ଗଜେଇ ଦେଇପାରିଲାନି ବୋଉର କଖାରୁ ମଞ୍ଜେ। କର୍ମ ମାମ ଏଥକୁ ବି ମୁଁ ହିଁ ନଥିଲି। ତେନ୍ତୁଳି ପତର ପାରି ଶୋଇପଡ଼ିଲା ହାତୀ, ମିନ ଗିଳିଦେଲା ବକକୁ ଜଣେ ଚକ୍ର ପିଶିଲା ଗୋଟେ ନକ୍ର ମଲା। ଗଧର ପାଦ ଧରିଲା ଈଶ୍ୱର, ଦ୍ରୌପଦୀ ଆତଙ୍କ କାଳେ ଦେଖଣ ଆରି ହା ହା କଲାରୁ ପାହାଡ଼ ପ୍ରମାଣ ବସ୍ତ୍ର ଗଦା ହେଲା। ପୋଡ଼ା ଗୋପାଳ, ମୁଁ ନଥିଲି ପରା, କିଛି ଦେଖିପାରିନି ସିନା, ଏତେ ଦୃଶ୍ୟଙ୍କୁ ଯୋଡ଼ି ଦେବାକୁ ଓଦା ସର ସର ଫେରି ଆସିଛି ଅକୃଳ ରଥରେ, ଗାଧେଇ ପାରିଛି ଆଉ କେତେବେଳେ। କବିତା ଗୋଟେ ଆଉ ଏମିତି ଗୋଟେ ସୌଖୀନ ଗୋଟେ ଘର ବସିକି ମାନେ କାରଣ ବର୍ତ୍ତମାନ ଯାହା ଓଡ଼ିଶାର ଯାହା ମାନେ ଅବସ୍ଥା, ଯେଉଁ କବିତା ଗୋଟେ ପରଫର୍ମିଂ ଆର୍ଟ ଭଳିଆ ଧରାଯିବା କଥା ମାନେ ମୁଁ ଭାବୁଛି, ଏବଂ ଏ ଯେଉଁ ୱେବସାଇଟ୍ ନେଟ୍ ଏ ଯେଉଁ ଏଗୁଡ଼ା ଯଦି ତା'ର ଗୋଟେ ମାଧ୍ୟମ ହେଇପାରିବ, ଏବଂ ଆଉ ଡ୍ରଇଂ ରୁମ୍ରେ ସବୁବେଳେ ଆମେ ପଢ଼ୁଥିଲେ କବିତା, ଆଉ ସେଇଟା ବୋଧେ ବର୍ତ୍ତମାନ ଓଡ଼ିଶା ଯାହା ଏ ଚାହୁଁଛି ମାନେ ପାଠକମାନେ ବୋଧେ ସେ ଚାହୁଁଛନ୍ତି, ମାନେ ଗୋଟେ ପରଫର୍ମାନ୍ସ ଭଳିଆ ସେଟା ନେଟ୍ ଇଏରେ ଆସିଲେ ଭଲ ଲାଗିବ ଭାବୁଛି।